ପାକିସ୍ତାନ ଯିବନି ଭାରତୀୟ ଦଳ। ପାକିସ୍ତାନ ଯିବାକୁ ନାହିଁ ଗ୍ରୀନ ସିଗ୍ନାଲ। ନିଜ ନିଷ୍ପତ୍ତିରେ ଅଟଳ ବିସିସିଆଇ। ପାକିସ୍ତାନରେ କ୍ରିକେଟ ପ୍ରତିଯୋଗିତା ଆୟୋଜନ କରିବାନି, ସୁରକ୍ଷା ପ୍ରସଙ୍ଗ ଉପରେ ରହିଛି ପ୍ରଶ୍ନବାଚୀ। ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ ବିଶ୍ୱକପ୍ରେ ଭାଗ ନେବନି ଭାରତୀୟ ଦଳ, ଏପରି ଚରମ ନିଷ୍ପତ୍ତି ନେଇଛି ବିସିସିଆଇ। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜମ ସେଠୀଙ୍କ ପକ୍ଷରୁ ଡକାଯାଇଥିବା ଏସୀୟ କ୍ରିକେଟ ପରିଷଦ ବୈଠକରେ ଯୋଗଦେବା ପୂର୍ବରୁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଏହି ଏସିସି ବୈଠକରେ ଏସିଆ କପ୍ ଆୟୋଜନ ଅଧିକାର ଭାଗ ନିର୍ଣ୍ଣୟ ହେବ। ତେବେ ସେପ୍ଟେମ୍ବରରେ ପାକିସ୍ତାନରେ ଏସିଆ କପ୍ ଆୟୋଜନର ତିଳେ ହେଲେ ସମ୍ଭାବନା ନାହିଁ, ବରଂ ପାକିସ୍ତାନ ଏସିଆ କପ୍ର ଆୟୋଜକ ରହିପାରେ, କିନ୍ତୁ ପ୍ରତିଯୋଗିତା UAEକୁ ସ୍ଥାନାନ୍ତର ହେବ। ଏହା ନହେଲେ ଶ୍ରୀଲଙ୍କାକୁ ଆୟୋଜନ ଅଧିକାରର ବିକଳ୍ପ ବି ରହିଛି। ଅନ୍ୟପଟେ ଭାରତ ସରକାରଙ୍କ ଠାରୁ ପାକିସ୍ତାନ ଯାତ୍ରା ପାଇଁ ମିଳିନି ଗ୍ରୀନ ସିଗ୍ନାଲ, ତେଣୁ ପାକିସ୍ତାନରେ ଏସିଆ ବିଶ୍ୱକପ୍ ହେବାର ସମ୍ଭାବନା ନାହିଁ। ଉଭୟ ଦେଶ ଭିତରେ କୂଟନୈତିକ ସମ୍ପର୍କ ଭଲ ନଥିବାରୁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବା ଅସମ୍ଭବ। ପୁଣି ପେଶୱାରରେ ବ୍ରହ୍ମା ବିସ୍ଫୋରଣ ଘଟଣା ପାକିସ୍ତାନରେ କ୍ରିକେଟ ପ୍ରତିଯୋଗିତା ଆୟୋଜନ କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ। Presenting sponsor, the right place for healthcare, Sparsh Hospital. Namaskar, chakhatir khabar kagaj ki swagat karte hain. Satech sakal re khabar kagaj ra taaza khabar. Garam cha sah madhura ala. Khabar upare apananka matamantavya. Ama karyakrama chakhatir ଖବର କାଗଜ ପ୍ରତିଦିନ ସକାଳ 8:00।